ଆସନ୍ତା ଜନଗଣନା ସହିତ ଜାତିଭିତ୍ତିକ ଜନଗଣନା ଲାଗି ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିବା ବେଳେ କେନ୍ଦ୍ର ସରକାର ପଛୁଆ ବର୍ଗର ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପଛୁଆ ବର୍ଗଙ୍କୁ ଅର୍ଥ ଦେବ କେନ୍ଦ୍ର, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ମହିମା। କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ। ତା ସହିତ ଅନୁସୂଚିତ ଜାତି, ଓବିସି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛି। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ସଚିବ ଅନୁସୂଚିତ ଜାତି, ଓବିସି ଓ ଏସ୍ଏଚ୍ଜିଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇ ସେମାନଙ୍କ ବିକାଶ ଲାଗି କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତି ସଂକ୍ରାନ୍ତରେ ରାଜ୍ୟକୁ ଜଣାଇଛନ୍ତି। ଓଡ଼ିଶାରେ ଏସ୍ଏଚ୍ଜି ମଡେଲ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ ବୋଲି କେନ୍ଦ୍ର ଆଶା ରଖି ସେଗୁଡ଼ିକୁ ଅଧିକ ଶକ୍ତିଶାଳୀ କରିବା ନିମନ୍ତେ କେନ୍ଦ୍ର ସରକାର ଆଗ୍ରହ ପ୍ରକାଶ କରିଛନ୍ତି। ଓଡ଼ିଶାରେ ଏସ୍ଏଚ୍ଜି ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ପ୍ରୋତ୍ସାହନ କ୍ଷେତ୍ରରେ ଆଗ୍ରହ ଥିବାବେଳେ ଏହାଦ୍ୱାରା ଏହି ବର୍ଗର ଲୋକଙ୍କ ଆର୍ଥିକ କ୍ଷମତା ବୃଦ୍ଧି ପାଉଛି। ଇତିମଧ୍ୟରେ ରାଜ୍ୟ ସରକାର ଏସ୍ଏଚ୍ଜି ସହିତ ହେଉଥିବା ସରକାରୀ କାରବାରକୁ 5,000 କୋଟି ଟଙ୍କା କରିବାକୁ ସ୍ଥିର କରିଛନ୍ତି। ଏହାଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଆର୍ଥିକ ସ୍ଥିତି ଅଧିକ ମଜବୁତ ହୋଇପାରିବ। ବର୍ତ୍ତମାନ କେନ୍ଦ୍ର ସରକାର ଏସ୍ସି, ଓବିସି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ପଦକ୍ଷେପ ନେଇଛନ୍ତି। ସାଧାରଣ ଲୋକେ 6-8% ସୁଧ ହାରରେ ଋଣ ପାଉଥିବା ବେଳେ ଏସ୍ଏଚ୍ଜିଗୁଡ଼ିକୁ 4-5% ହାରରେ ଅର୍ଥ ଯୋଗାଇ ଦିଆଯିବ। ଜାତୀୟ ଅନୁସୂଚିତ ଜନଜାତି ଆର୍ଥିକ ବିକାଶ ନିଗମ ଏନ୍ଏସ୍ଏ, ଏଫ୍ଡିସି ଏବଂ ଜାତୀୟ ପଛୁଆ ବର୍ଗ ଆର୍ଥିକ ବିକାଶ ନିଗମ ମାଧ୍ୟମରେ କେନ୍ଦ୍ର ସରକାର ଅର୍ଥ ପ୍ରକାଶ ସାଧାରଣ ଲୋକେ 6-8% ସୁଧ ହାରରେ ଋଣ ପାଉଥିବା ବେଳେ ଏସ୍ଏଚ୍ଜି ଗ୍ରୁପ୍ଗୁଡ଼ିକୁ 4-5% ହାରରେ ଅର୍ଥ ଯୋଗାଇ ଦିଆଯିବ। ଜାତୀୟ ଅନୁସୂଚିତ ଜନଜାତି ଆର୍ଥିକ ବିକାଶ ନିଗମ ଏବଂ ଜାତୀୟ ପଛୁଆ ବର୍ଗ ଆର୍ଥିକ ବିକାଶ ନିଗମ ମାଧ୍ୟମରେ କେନ୍ଦ୍ର ସରକାର ଅର୍ଥ ପ୍ରଦାନ କରିବେ। ତଦନୁଯାୟୀ ଏହି ଦୁଇ ନିଗମର କାର୍ଯ୍ୟକୁ ସମ୍ପ୍ରସାରଣ ଲାଗି କେନ୍ଦ୍ର ସରକାର ସ୍ଥିର କରିଛନ୍ତି, ଯାହାଫଳରେ ଅଧିକରୁ ଅଧିକ ଲୋକଙ୍କ ନିକଟରେ ସେବା ପହଞ୍ଚିବା ସହିତ ଆସନ୍ତା 5 ବର୍ଷ ମଧ୍ୟରେ ସେମାନେ ଦାରିଦ୍ର୍ୟରୁ ମୁକୁଳି ପାରିବେ। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ହିତାଧିକାରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଚିହ୍ନଟ କରିବାକୁ କୁହାଯାଇଛି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଠିକଣା ଭାବେ ହିତାଧିକାରୀ ଚିହ୍ନଟ କାର୍ଯ୍ୟ ନଗର ଉନ୍ନୟନ ଓ ପଞ୍ଚାୟତିରାଜ ବିଭାଗ କରିବ। ରାଜ୍ୟ ସରକାର ବଜାର ଚାହିଦାକୁ ଦୃଷ୍ଟିରେ ରଖି ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରିବେ, ଯାହାକି ହିତାଧିକାରୀଙ୍କୁ ସହାୟକ ହେବ। ଦୁଇ କେନ୍ଦ୍ରୀୟ ନିଗମ ଯୋଗାଇ ଦେଉଥିବା ଅର୍ଥକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଲାଗି ରାଜ୍ୟ ସରକାର ଏସ୍ସି ଏବଂ ଓବିସି ଅର୍ଥ ନିଗମ କିମ୍ବା ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କକୁ ଚିହ୍ନଟ କରିବ ବୋଲି ସୂଚନା ମିଳିଛି। ତେବେ ଦେଖିବାର କଥା ରାଜ୍ୟ ସରକାର କିଭଳି ପରିଚାଳନା କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା mobiletv.com। ନମସ୍କାର।